ଜୁନିୟର କଲେଜ କିମ୍ବା ମୟୂରଭଞ୍ଜ ପ୍ଲେସ୍ ଆପଣ କହିପାରିବେ, ସାମ୍ନାରେ ଥିବା ଭଉଣୀଙ୍କର ଛୋଟ ଦୋକାନ ସାମ୍ନାରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଭଉଣୀ ତାଙ୍କର ସବୁ ଜିନିଷ ରେଡ଼ି କରିବାରେ ଲାଗିଛନ୍ତି। ଆଜି ତାହେଲେ ଆମେ ସ୍ପେଶାଲ ଭଉଣୀଙ୍କର ଟ୍ରାଏ କରିବାକୁ ଆସିଥିଲୁ ସୁଇଟ୍ କର୍ନ, ଲଙ୍କା ଚପ୍ ଆଉ କୋବି ପକୋଡ଼ା। ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ, ଭଲସେ ଗୋଳା ହେଉଛି ସବୁ ତାର ଜିନିଷ ପଡ଼ିକି। ଆଉ ଏପଟେ ତେଲ କଢ଼େଇ ବି ଗରମ ହେଇଗଲାଣି। ଆଉ ବର୍ତ୍ତମାନ କୋବି ପକୋଡ଼ି ସବୁ ଛାଣିବା ପାଇଁ ଗୋଟେ ଗୋଟେ କଢ଼େଇରେ ପକା ଆରମ୍ଭ ହେଇଯାଇଛି, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ତେବେ ସବୁଠୁ ଭଲ ଲାଗିଲା ଆଜ୍ଞା, ଜଣେ ନାରୀକେ ହେଇକି ବି ସିଏ ହାର ମାନି ନାହାନ୍ତି ଆଉ ତାଙ୍କ ନିଜ ଛୋଟ ଷ୍ଟାର୍ଟଅପ୍କୁ ସେ ଆରମ୍ଭ କରିଛନ୍ତି। ଆଉ ବହୁତ ଖୁସି ଲାଗିଲା ଭଉଣୀଙ୍କ ସାଙ୍ଗରେ ଦେଖା ହେଇ। ଆଉ ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ, ଲଙ୍କା ଚପ୍ ପାଇଁ ଲଙ୍କା କାଟିବା ଆରମ୍ଭ କରିଦେଇଛନ୍ତି। ଆଉ ଦେଖନ୍ତୁ ଲଙ୍କାକୁ କେମିତି ସେ କାଟୁଛନ୍ତି। ତେବେ ପ୍ରାଇସ୍ ଯଦି ମୁଁ କହିବି, ଲଙ୍କା ଚପ୍ର ପ୍ରାଇସ୍ ଅଛି ପ୍ଲେଟ୍ ଆପଣଙ୍କର 20 ଟଙ୍କା, 4 ପିସ୍ ରହିବ। ଆଉ କୋବି ପକୋଡ଼ା ବି 20 ଟଙ୍କାରେ 4 ପିସ୍ ରହିବ। ଆଉ ସୁଇଟ୍ କର୍ନ ଖାଇଲେ ବି ଆପଣ ସେଇ 20 ଟଙ୍କା। ତେଣୁକରି ଗୋଟେ ପ୍ରକାର କହିପାରିବେ, ଯାହା ଖାଇଲେ ବି 20 ଟଙ୍କା। ଆଉ ଭଉଣୀ ନିଶ୍ଚୟ ଆଗକୁ ଆହୁରି ଆଗକୁ ବଢ଼ନ୍ତୁ। ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ପକୋଡ଼ା ସବୁ କେମିତି ଛାଣିକି ରେଡ଼ି ହେଇସାରିଲାଣି ଆଉ ବର୍ତ୍ତମାନ ତାକୁ ବାହାରକୁ କାଢ଼ି ଦିଆହେବ। ତେବେ ଆପଣମାନେ ଯଦି ଆସିକି ଖାଇଛନ୍ତି କେବେ, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଟେଷ୍ଟ କେମିତି କ'ଣ ଥିଲା। ଆଉ ଯଦି ଖାଇନାହାନ୍ତି, ଆମ ଭିଡ଼ିଓ ପରେ ଦେଖି ସାରିଲା ପରେ ନିଶ୍ଚୟ ଆସିକି ଥରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ପକୋଡ଼ି ସବୁ ପକୋଡ଼ା ସବୁ ବାହାରିକି ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ବେସନରେ ଗୋଳା ହେଲା ଲଙ୍କାକୁ ଆଉ ବର୍ତ୍ତମାନ ତେଲ କଢ଼େଇରେ ତାକୁ ବି ଛାଡ଼ି ଦିଆଯିବ। ଏ ଦେଖନ୍ତୁ, ବର୍ତ୍ତମାନ ତେଲ କଢ଼େଇରେ ଛାଡ଼ି ଦେଇଛନ୍ତି ଭଉଣୀ ଲଙ୍କାକୁ। ଲଙ୍କା ବର୍ତ୍ତମାନ ତେଲ କଢ଼େଇରେ ପଡ଼ି ପୁରା ଛଟପଟ ହେଉଛି। ଆଉ ସେଇ ଛଟପଟ ଲଙ୍କାକୁ ଆମେ ଖାଇ ଟେଷ୍ଟ କରିକି ଆପଣଙ୍କୁ ଜଣେଇବୁ କେମିତି କ'ଣ ଥିଲା ଟେଷ୍ଟ। ଆଉ ମୁଁ ତ ଭାବୁଛି ନିଶ୍ଚିତ ଭାବରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣମାନେ ବି ନିଶ୍ଚୟ ଥରେ ଆସି ଟେଷ୍ଟ କରନ୍ତୁ। ଭଉଣୀଙ୍କ ଲୋକେସନଟା ହେଉଛି, ଆପଣମାନଙ୍କୁ ମୁଁ କହିଦେଉଛି ଆଉ ଥରେ, ଏମ୍ ପି ସି ଜୁନିୟର college ଠିକ୍ ସାମ୍ନାରେ ଭଉଣୀ ତାଙ୍କ ଛୋଟ ଠେଲା ଗାଡ଼ିକୁ ଲଗାନ୍ତି ଆଉ ସେଇଠି ହିଁ ତାଙ୍କର ଷ୍ଟାର୍ଟଅପ୍କୁ ସେ ଆରମ୍ଭ କରିଛନ୍ତି। ଆପଣମାନଙ୍କୁ ଗୋଟେ ହିଁ ଅନୁରୋଧ, ଆଉ ନିଶ୍ଚୟ ସପୋର୍ଟ କରନ୍ତୁ ଭଉଣୀଙ୍କୁ। ଆସିକି ନିଶ୍ଚୟ ଥରେ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ଆମକୁ ଜଣାନ୍ତୁ କେମିତି କ'ଣ ଲାଗିଲା। ଏଠି ବର୍ତ୍ତମାନ ଦେଖିପାରୁଥିବେ, ଲଙ୍କା ଚପ୍ ବି ଅଲମୋଷ୍ଟ ହେଇସାରିଲାଣି ଆମର। ବର୍ତ୍ତମାନ ବାହାରିବା ଟାଇମ୍ ଆସିଗଲାଣି ଲଙ୍କା ଚପ୍ର। ଆଉ ଏମିତି ଜାଗାଟାରେ ଆଜ୍ଞା ଲଙ୍କା ଚପ୍ ଆମର ଆକ୍ଚୁଆଲି ବାରିପଦାରେ ସବୁ ଟାଇମ୍ରେ ମିଳେନି। ଆମେ ମେଳାରେ ଖାଉ ଲଙ୍କା ଚପ୍, କୋବି ଚପ୍, ଏସବୁ ମେଳାରେ ଖାଉ। କିନ୍ତୁ ଭଉଣୀ ସେଇ ୟୁନିକ୍ ଜିନିଷଟାକୁ ସବୁଦିନ ଆମ ପାଇଁ ପ୍ରିପେୟାର କରନ୍ତି। ଆଉ ସବୁଦିନ ଆପଣମାନେ ଏଠି ଲଙ୍କା ଚପ୍ ଆଉ କୋବି ଚପ୍ ଆସିକି ଖାଇପାରିବେ, କୋବି ପକୋଡ଼ା। ଏ ବର୍ତ୍ତମାନ ଦେଖିପାରୁଥିବେ, କୋବି ପକୋଡ଼ା ବାହାରି ଯାଇଛି ଆଉ ଭାଇ ଜଣେ ଖାଉଛନ୍ତି। ଆଃ, ଭାରି ସୁଆଦିଆ ଲାଗୁଛି ଭାଇଙ୍କି। ଆଉ ବର୍ତ୍ତମାନ ଏଠି ଆମର ଲଙ୍କା ଚପ୍ ବି ରେଡ଼ି ହେଇଗଲାଣି। ଆଉ ଲଙ୍କା ଚପ୍ ସାଙ୍ଗରେ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇ ଭଉଣୀ ସର୍ଭ କରୁଛନ୍ତି। ଆଉ ବର୍ତ୍ତମାନ ଇଏ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭଉଣୀଙ୍କର ସ୍ପେଶାଲ ଲଙ୍କା ଚପ୍, ଯାହାକି କେବଳ ମେଳାମାନଙ୍କରେ ମିଳୁଥିଲା। ବର୍ତ୍ତମାନ ଆପଣ ସବୁଦିନ ସନ୍ଧ୍ୟାବେଳେ ଏଠି ପାଇପାରିବେ। ଭଉଣୀ ତାଙ୍କ ଦୋକାନଟା ସନ୍ଧ୍ୟାବେଳେ ହିଁ ଲଗାନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଥରେ ଆସି ଟ୍ରାଏ କରନ୍ତୁ। ଆଉ ଆମେ ଖାଇଥିଲୁ, ବହୁତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ବି ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଲୋକେସନଟା ହେଉଛି ଏମ୍ ପି ସି ଜୁନିୟର college ପୁରା ଫ୍ରଣ୍ଟରେ ଆଜ୍ଞା। ଆଉ ଏଠି ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ସୁଇଟ୍ କର୍ନ ପାଇଁ ବର୍ତ୍ତମାନ ସବୁ ରେଡ଼ି ହେଉଛି। ସବୁ ମସଲା ମସଲି ପକାଇକି ତାକୁ ଟିକେ ଗୋଳା ହେବ ସେ ଭିତରେ। ଦେଖିପାରୁଥିବେ କେମିତି ସବୁ ମସଲା ପକା ହେଉଛି। ବିଟ ଲୁଣ ଟିକେ ପଡ଼ିଲା ବର୍ତ୍ତମାନ। ହଁ, ବର୍ତ୍ତମାନ ଗୋଳେଇବା ଆରମ୍ଭ କଲେ ଭଉଣୀ। ଆଉ ସୁଇଟ୍ କର୍ନର ପ୍ରାଇସ୍ ବି 20 ଟଙ୍କା ଆଜ୍ଞା। ବର୍ତ୍ତମାନ ତାକୁ ଗୋଟେ କପ୍ରେ ବଢ଼ିଆ ସେ ସର୍ଭ କରିକି ଦେବେ। ତେଣୁ ଆପଣମାନଙ୍କୁ ଗୋଟେ ହିଁ ଅନୁରୋଧ ଆଜ୍ଞା, ଆସନ୍ତୁ, ଭଉଣୀଙ୍କୁ ସପୋର୍ଟ କରନ୍ତୁ। ଭଉଣୀଙ୍କ ସାହସକୁ ମାନିବାକୁ ପଡ଼ିବ। ସେ ଜଣେ ନାରୀ ହେଇ ବି ସେ କିଛି କାହାକୁ ନ ଡରିକି, କୌଣସି ଜିନିଷକୁ ନ ଡରିକି ନିଜେ ତାଙ୍କ ଷ୍ଟାର୍ଟଅପ୍କୁ ଆରମ୍ଭ କରିଛନ୍ତି। ଆଉ ସବୁକିଛି ଟେଷ୍ଟ ବହୁତ ବଢ଼ିଆ ଥିଲା।